ଆଲୋଚନାର ବିଷୟବସ୍ତୁ ଆଜି ବ୍ରଣ ବ୍ରଣ ବିଷୟରେ। ଦେଖନ୍ତୁ, ସୁନ୍ଦର ମୁଖମଣ୍ଡଳ ହେଇଥିବ, ଝିଅଟେ ବହୁତ ସୁନ୍ଦର ଦେଖିବା ପାଇଁ ହେଇଥିବ, କିନ୍ତୁ ମୁହଁ ସବୁ ନାଲ ହେଇଯାଇଥିବ। ପୁଅମାନେ ତାଙ୍କର ମୁହଁ ସବୁ କଳା କଳା ହେଇଯାଇଥିବ। ଏଇ ଯେଉଁ ବ୍ରଣ, ଯାହାକୁ ପିମ୍ପୁଲ ବୋଲି କୁହାଯାଏ, ସେ ପିମ୍ପୁଲ ଶରୀରରେ ତେଲ ବା ଯେଉଁ ସେବମ, ତେଲିଆ ତେଲିଆ ମୁହଁ ଯେଉଁ ହୁଏ, ସେ ସେବମ ବା ମୃତ ଚର୍ମ, ଡେଡ୍ ସ୍କିନ୍ ଏବଂ ବ୍ୟାକ୍ଟେରିଆ ଯୋଗୁଁ ଚର୍ମର ଲୋମକୂପ ବନ୍ଦ ହୋଇଯିବା ଫଳରେ ହେଇଥାଏ। ବ୍ରଣ ହେବାର ମୁଖ୍ୟ କାରଣ ହେଉଛି ଯେ ହରମୋନ ପରିବର୍ତ୍ତନ। ଯେତେବେଳେ ବୟସ ବୃଦ୍ଧି ହୁଏ କିମ୍ବା ଶରୀରରେ ହରମୋନର ଅସନ୍ତୁଳନ ହେଲେ ମଧ୍ୟ ଆପଣଙ୍କୁ ବ୍ରଣ ହେଇଥାଏ। ଅଧିକ ତେଲିଆ ଚର୍ମରୁ ଅଧିକ ସେବମ ବା ଯେଉଁ ତେଲିଆ ତେଲିଆ ଅଂଶ, ଯେଉଁ ଝାଳ ଟାଇପ୍ରେ ଯେଉଁ ବାହାରେ, ସିଏ ହେଲେ ମଧ୍ୟ ଆପଣଙ୍କୁ ବ୍ରଣ ହେବ। ଅପରିଷ୍କାର ଚର୍ମ, ଧୂଳି ମଳି ମୃତ ଚର୍ମ ଜମି ରହିବା ଫଳରେ ମଧ୍ୟ ଆପଣଙ୍କୁ ବ୍ରଣ ବା ପିମ୍ପଲ ହେଇଥାଏ। ଖାଦ୍ୟପେୟ ଓ ଚାପ, ଅଧିକ ତେଲ ମସଲା ଯଦି ଆପଣ ଖାଇବେ, ତେଲ ମସଲା ଜାତୀୟ ଖାଦ୍ୟ ଖାଇବେ, ମିଠା ଖାଇବେ, ଅଧିକ ମାନସିକ ଚାପ, ଆପଣ ଷ୍ଟ୍ରେସରେ ଯଦି ରହିବେ, ତାହେଲେ ମଧ୍ୟ ଆପଣଙ୍କୁ ବ୍ରଣ ହେଇପାରେ। ତାର ପ୍ରତିକାର କିପରି କରିବା, ତାର ଘରୋଇ ଉପଚାର କ'ଣ? ମୁହଁ ସଫା ରଖନ୍ତୁ। ଯେତେବେଳେ ଆପଣଙ୍କର ମୁହଁ ତେଲିଆ ହେଇଯାଉଛି, ଆପଣ ମୁହଁକୁ ସବୁବେଳେ ସଫା କରନ୍ତୁ। ଦିନକୁ ଆପାତତଃ 2 ଥର ସଫା କରନ୍ତୁ। 2 ଥର କେଉଁଥିରେ ସଫା କରିବେ? ଫେସୱାଶ, ଜେଣ୍ଟଲ ଫେସୱାଶ ଦେବେ, ସେଇ ଫେସୱାଶରେ ମୁହଁ ଧୁଅନ୍ତୁ। ବ୍ରଣକୁ କେବେ ବି ଆଉଁସନ୍ତୁ ନାହିଁ। ବ୍ରଣକୁ ଫୋଡ଼ିଲେ କଳା ଦାଗ ରହିଯାଏ। ଆପଣ ଯେଉଁ 2 ନଖରେ ଯେଉଁ ବ୍ରଣକୁ ଏମିତି ଚିପି ଦିଅନ୍ତି, ଆଦୌ ଚିପନ୍ତୁ ନାହିଁ। ମୁହଁ ଖରାପ ହେଇଯିବ, ଦାଗ ରହିଯିବ, ସେଥିରେ ବ୍ୟାକ୍ଟେରିଆ ବଢ଼ିବ। ବ୍ୟାକ୍ଟେରିଆର ସ୍ଥାନ ସେ ବାଛି ନେବ ସେ ବ୍ରଣକୁ। ଆପଣ ବ୍ରଣକୁ ଚିପାଚିପି କରନ୍ତୁ ନାହିଁ। ଘରୋଇ ଉପାୟ ଯଦି ଆପଣଙ୍କୁ ମୁଁ କହିବି, ଆପଣ ନିମପତ୍ର ଘରେ ଥିବ, ଯେଉଁ ନିମ୍ବ ଗଛ, ସେ ନିମପତ୍ରକୁ ବାଟି ଲଗାଇଲେ ସେଥିରେ ବ୍ୟାକ୍ଟେରିଆ ନଷ୍ଟ ହେଇଯାଏ। ଆପଣ ହଳଦୀ ଓ ଚନ୍ଦନକୁ ମିଶାଇ ଦିଅନ୍ତୁ। ଏହା ଚର୍ମରେ ଲଗାନ୍ତୁ, ଦେଖିବେ ଇନଫେକ୍ସନ୍ କମିଯାଏ, ବ୍ରଣ ମଧ୍ୟ କମିଥାଏ। ଆପଣ ଆଲୋଭେରା ଲଗାନ୍ତୁ। ଯେଉଁ ଆଲୋଭେରା ଚର୍ମର ଜଳାପୋଡ଼ା ଆଉ ଲାଲପଣ, ସେ ଲାଲପଣକୁ କମେଇଥାଏ ଆଲୋଭେରା। ତେଣୁ ଆପଣ ଆଲୋଭେରା ଗଛ ତ ବାଡ଼ିରେ ଥିବ, ଆପଣ ଆଲୋଭେରା ଆଣି ଲଗାନ୍ତୁ। ସବୁଠାରୁ ବଡ଼ କଥା ହେଉଛି ଆପଣ ଟିକେ ପାଣି ପିଅନ୍ତୁ। କମ୍ ପାଣି ପିଇଲେ ମଧ୍ୟ ଆପଣଙ୍କୁ ପିମ୍ପଲ ବା ବ୍ରଣ ହେବ। ଜଳପାନ ଦିନକୁ ଅତ୍ୟନ୍ତ 3-4 ଲିଟର ପାଣି ପିଅନ୍ତୁ ଏବଂ ଫଳ, ସବୁଜ ପନିପରିବା ଖାଆନ୍ତୁ। ଯଦି ବ୍ରଣ ଅତ୍ୟଧିକ ପରିମାଣରେ ହେଉଛି, ମୁହଁ ସବୁ ନାଲ ହେଇଯାଉଛି, ଅସୁନ୍ଦର ଦେଖିବା ପାଇଁ ଲାଗୁଛି, ତେବେ ଜଣେ ଡାର୍ମାଟୋଲୋଜିଷ୍ଟ ବା ଚର୍ମ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ। ସ୍ଥଳ ବିଶେଷରେ ଆପଣ ଯେଉଁ ବେଞ୍ଜୋଇଲ୍ ପେରୋକ୍ସାଇଡ୍ କିମ୍ବା ସାଲିସିଲିକ୍ ଏସିଡ୍ ଥିବା କ୍ରିମ୍, ଫେସୱାଶ ଏସବୁକୁ ମଧ୍ୟ ବ୍ୟବହାର କରିପାରିବେ। ତେଣୁ ବ୍ରଣ ଯଦିଓ ଘରେ ଘରେ ପରିଚିତ, ସମସ୍ତଙ୍କ ଦ୍ୱାରା ଆଦୃତ ବ୍ରଣ, କିନ୍ତୁ ତାର ପ୍ରକୃତରେ ତାର ପ୍ରତିକାର ଆଉ ଘରୋଇ ଉପଚାର ଯଦି ଠିକ୍ ଭାବେ ନ କରିବେ, ସବୁ ସୁନ୍ଦରତା ମଉଳିଯିବ। ଆପଣ ସୁନ୍ଦରରୁ ବହୁତ କମ୍ ଦିନ ଭିତରେ ଅସୁନ୍ଦର ଆଡ଼କୁ ଗତି କରିବେ। ତେଣୁ ଜଗନ୍ତୁ ଆଉ ନିଜ ସ୍ୱାସ୍ଥ୍ୟ